କିନ୍ତୁ ଏୟାରପୋର୍ଟରେ ମଧ୍ୟ ଆଜି ପହଞ୍ଚିଗଲେ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ହେବା ପାଇଁ ଯାଉଛନ୍ତି ଏବଂ ଦାୟିତ୍ୱ ମଧ୍ୟ ନେବେ କାରଣ ଆଜି ହେଉଛି 30 ତାରିଖ ଏବଂ 30 ତାରିଖରେ ଯଦି ଆମେ କହିବା ଆଜି ଅବସର ନେବେ ପ୍ରଦୀପ୍ତ ଜେନା ଯିଏ ବର୍ତ୍ତମାନ କାର୍ଯ୍ୟରେ ରହିଛନ୍ତି ଏବଂ ମନୋଜ ଆହୁଜା ତାପରେ ଦାୟିତ୍ୱ ନେବେ ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ଏବଂ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ 1990 ବ୍ୟାଚ୍ର IAS ଅଫିସର ଯଦି ଆମେ କହିବା ଏବଂ କେନ୍ଦ୍ର ଡେପୁଟେସନ ମଧ୍ୟ ସଚିବ ଥିଲେ କୃଷି ବିଭାଗର ଓଡ଼ିଶା ସେ ଆସିଛନ୍ତି ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ରୂପେ ଦାୟିତ୍ୱ ନେବେ ସେ ମଧ୍ୟ ତେଣୁ ସେ ମଧ୍ୟ ପହଞ୍ଚି ସାରିଛନ୍ତି ଆଜି ଏୟାରପୋର୍ଟରେ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଦାୟିତ୍ୱ ଦିଆଯିବ କାରଣ ଆଜି ପ୍ରଦୀପ ଜେନା ଯଦି ଆମେ କହିବା ଯିଏ ରହିଛନ୍ତି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ତାଙ୍କର ଆଜି ଅବସର ନେବେ ଆଜି କାର୍ଯ୍ୟରେ ସେ ଅବସର ନେବେ ଏବଂ ନୂଆ ମୁଖ୍ୟ ଶାସନ ହିସାବ ସଚିବ ହିସାବରେ ଦାୟିତ୍ୱ ନେବେ ମନୋଜ ଆହୁଜା ଏପଟେ ଦେଖନ୍ତୁ ମଧ୍ୟ ସମସ୍ତ ଯଦି ଆମେ କହିବା ସାଂସଦ ବିଧାୟକ ଭିତରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଥିରେ ମଧ୍ୟ ରହିଛନ୍ତି ରବି ନାୟକଙ୍କ ଠାରୁ ଆରମ୍ଭ କରି ଟଙ୍କଧର ତ୍ରିପାଠୀ ଅନ୍ୟ ସମସ୍ତ ବିଧାୟକମାନେ ମଧ୍ୟ ରହିଛନ୍ତି ତାଙ୍କୁ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ନିଆଯାଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।